जाजपुर टाउन आंकुलारे मद दोकान खोलिबाकु विरोध। प्राणकृष्ण उच्च विद्यालय निकटरे मद दोकान खोलिथिबारु एहाकु विरोध करिछन्ति अंचलवासी। नूतन अबकारी नियम अनुसार चलित बर्ष 42 मद दोकान को अनुमति मिलिथिला, सेथिमध्यरु 3 नंबर मद दोकान खोलिबाकु नै विवाद देखा देछि। तेबे मद दोकान को विरोध न करिबाकु वार्ड मेंबर को चांदा जाचिबा फोन रेकर्डिंग एबे भाइराल होइछि। कांग्रेस नेता लांच जाचुथिबा सह धमक देउथिबा अभिजोग होइछि। ତା ସହିତ କାଲି ଲୋକ ସହିତ କଥାବାର୍ତ୍ତା ହେଇଛି, ସେ ମାସକୁ 1000 ଲେଖେ ତତେ ଦେବ, 3 ଜଣ ୱାର୍ଡ ମେମ୍ବରକୁ 3000 ମୁଁ କହିଥିଲି, କହିଲି 1000 ଲେଖେ ତ ମାସକୁ ଦେବ, ପ୍ରକାଶକୁ ତତେ ଆଉ ନିତ୍ୟା ତାଙ୍କୁ ସବୁ କହିନି, ତତେ ଖାଲି କହୁଛି ଆଉ କିଛି ପଇସା ଆରମ୍ଭରୁ ଦେବ ଆଉ ଗୋଟେ ସ୍କୁଲ ପାଖରେ ମଦ ଦୋକାନ ହେଉଛି, ଆମେ ତାକୁ ବିରୋଧ କରିଥିଲୁ, କଲେକ୍ଟରଙ୍କୁ ବି ଲେଖିକି ଦେଇଥିଲୁ, ଦେଲା ପରେ ସିଏ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ତୁମେ ମାସିକ ପଇସା ନେବ 1000 ଟଙ୍କା ମଦ ଦିଆଯିବ, ସେ ଆମର ଯିଏ ବି କହୁଛନ୍ତି ସେ ଏଠିକାର ରାଜନେତା, ତେଣୁକରି ସେ ଆମକୁ କହୁଛନ୍ତି ଯେ ଆପଣ ବସିଯାଆନ୍ତୁ, ତୁମେ ଚୁପନା ସାଇଲେଣ୍ଟ ହେଇଯାଅ, ତେଣୁ ଆମକୁ ଭୟଭୀତ କରାଉଛନ୍ତି ଏଠି ଖୋଲିବା ପାଇଁ। ବହୁତ ନିନ୍ଦନୀୟ ଲାଗୁଛି ଯେ ଆମ ଗାଁର ଆମେ 500 ଲୋକ ତାଙ୍କୁ ମାନନ୍ତି, 500 ପଞ୍ଚାୟତ ଲୋକ ମାନନ୍ତି, କିନ୍ତୁ ସେମାନେ ଯେତେବେଳେ ଏଠି କରିବା ପାଇଁ ମାନେ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ଆମକୁ ମୋତେ ମୁଁ ଗୋଟେ ୱାର୍ଡ଼ ମେମ୍ବର ହେଇ ମୋତେ ବହୁତ ଦୁଃଖ ଲାଗୁଛି, କେଉଁ ସିକ୍ୟୁରିଟି ମିଳିବ ଯେ ଆମକୁ ଏଠି ଆମେ ତାଙ୍କୁ ମଦ ଦୋକାନ ଖୋଲିବା ପାଇଁ ଦେବୁ। କଂଗ୍ରେସ ନେତା ଲାଞ୍ଚ ଯାଚୁଥିବା ସହ ଧମକ ଦେଉଥିବା ଅଭିଯୋଗ ହୋଇଛି। ଆଙ୍କୁଲା ପ୍ରାଣକୃଷ୍ଣ ସ୍କୁଲ ନିକଟରେ ରହିଛି ଏକ ହୋମିଓପାଥିକ ମେଡିକାଲ। ପ୍ରତ୍ୟେକ ଦିନ ଏହି ବାଟ ଦେଇ ସ୍କୁଲ ପିଲା ଓ ରୋଗୀ ଯିବା ଆସିବା କରନ୍ତି, ତେଣୁ ଏଠାରେ ମଦ ଦୋକାନ ଖୋଲିଲେ ଛାତ୍ରଛାତ୍ରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିବା ସହ ବିଭିନ୍ନ ସମସ୍ୟା ଉପୁଜିବ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ତେବେ ଏହି ମଦ ଦୋକାନ ଖୋଲିବାକୁ ଚେଷ୍ଟା ଚଳାଇଛନ୍ତି ଖୋଦ ସ୍କୁଲର ଷଷ୍ଠାଙ୍କ ଦାୟଦ ଦିଗମ୍ବର କର, ଆଉ ଏଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ବର୍ତ୍ତମାନ ସ୍କୁଲର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କ ପୁଅ ଦିଗମ୍ବର କର ଏବଂ ପୀତମ୍ବର କର, ସେ ତାଙ୍କ ସ୍କୁଲ ପାଖରୁ ମାତ୍ର 100 ମିଟର ଦୂରରେ ମଦ କାଉଣ୍ଟର ଖୋଲିବାକୁ ମାନେ ପ୍ରବଳ ଜୋସରେ ଲୋକଙ୍କୁ ମଦ ମାଂସ ଟଙ୍କା ବି ଦେଇଛନ୍ତି, ଏବଂ ମୋତେ ବି କହିଛନ୍ତି ଯେ 1000 ଟଙ୍କା ଲେଖା ଦେବି ଆଉ ଡେଲି ଗୋଟେ ଗୋଟେ ମଦ ଦେବି, ଏବଂ ସେ ଧମକାଉଛନ୍ତି ଯେ ଏଠି ହେଉଛି ଯିଏ ବାହାରିବ ଏମିତି ମୋତେ ବି ସେ ଜମି ଫମି ଦେଇଛନ୍ତି, ଜମି ନେଇଯିବା ପାଇଁ ବି ଧମକାଉଛନ୍ତି ଯେ ଏଠି ଯଦି ତୁ ମଦ ଦୋକାନ ବିରୋଧ କରିବୁ ତୋତେ ମୁଁ ଆମେ ଜମି ଦେବୁ ନାହିଁ। ଏମାନଙ୍କର ଏଇଭଳିଆ ସବୁ କୁଚକ୍ରାନ୍ତରେ ଏସବୁ କରିବା ସବୁ ଅବାଞ୍ଛନୀୟ, ଆମ ଗାଁ ପ୍ରତି କ୍ଷତିକାରକ ଏବଂ ଆମ ଏ ପାଖାପାଖି ଲୋକମାନଙ୍କ ପ୍ରତି ଏ ଯେଉଁ କ୍ଷତିକାରକ। ଏ ବିଷୟରେ ଆମର 3-4 ଦିନ ତଳେ କିଛି ଲୋକ ସେ ଆଙ୍କୁଲା ନିବାସୀ କିଛି ଲୋକ ଆସିକିରି ଗୋଟେ ପିଟିସନ୍ ଦେଇଛନ୍ତି, ଯେଉଁଠି ଗୋଟେ ଯେ ପୁରୁଣା ଆଗରୁ ଚାଲୁଥିବା ଦୋକାନ ସାଙ୍କସନ୍ ଦୋକାନଟା ସେଠି ସେଠି ଯେ ଖୋଲିବାକୁ ଯାଉଛି, ତେଣୁ ତା ବିଷୟରେ ସେଠି କିଛିଟା ଅବଜେକ୍ସନେବୁଲ ଜାଗା ଅଛି ବୋଲି ଦେଖେଇ କିଛି ଲୋକ ସେଠି ଗୋଟେ ପିଟିସନ୍ ଦେଇଛନ୍ତି, ଏବଂ ସେ ପିଟିସନ୍ଟିକୁ ଆମେ ରଖି ଆମେ ଆମର ଇନ୍ସପେକ୍ଟରଙ୍କୁ ଦେଇଛୁ, ସେଇଟା ଯେଉଁଟା ଭେରିଫିକେସନ୍ ହେଉଛି, ଇନକ୍ୱାରି ବି ହେବ, ଇନକ୍ୱାରି ହେଲା ପରେ ତାପରେ ଯାହା ଆମେ ୱିଲ୍ ପ୍ରୋସିଡ୍ ଫର୍ଦର। ଗ୍ରାମବାସୀଙ୍କ ବିରୋଧ ପରେ ଏବେ ଅବକାରୀ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।